रावणस्य मन्दधरी यथा नरस्य दमयन्ती यथा रावणस्य रामस्य जनकी यथा प्रणवस्य रञ्जना हरि बोला। ए बाहाघर केबे मध्ये हेई पारिबनी पिता ए आपण कोन करि देली पिता आपण परे कहिथिले प्रशांत को सहित मोर विवाह करि देबे बोली आ प्रणव ना पिता ना मु प्रशांत कुआड़ी गले हेले मोर एथिरे कोनोसी दोष नाही रे मां। प्रशांत को नवा पाई प्रणव जाइथिले रे प्रशांत को तो आनी छंती किंतु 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 पुनी कोन पिता से कुटीर मध्य प्रशांत नथिले ना से कुटीर मध्य तांकर मला शरीर पड़ी रही सर्प दंशन कर रंजना सर्प दंशन अरे मां से मिछ कहू ना मो प्रशांत मते जाए कुआड़ी भी जीवेनी से परा मते कथा दे जानती सात जन्म रे साथी हेबा पई ना पिता आपण कर कहि जानते जदि तुमर विश्वास होनी रंजना ताले देख से प्रशांतर शव को नहीं आसुचंती आम द्वारपाल मैंने मातुलु होतिलु ए देख रंजना अरे ए देख प्रशांत ए साथी देखो ना तुम कोई माने घर सब कहि जाउ छंदी ए मो मन जमाई भी माने की साथी समझ के में करे के जीवन हां ए देख मां तोर सही प्रशांत आजी आउ जीवन रे नांती ए प्रशांत ए साथी देखो तुम रंजना डाको सीधा मको
उठा साथी उठा। প্রণব ইয়ে ଆମ କଥା ମାନିବ ତାକୁ ଯେମିତି ହେଲେ ଏଇଠି ଦୁଇ ଜଣ ପ୍ରହରୀ ଜଗେଇ ଦେଇ ତାର ଦେଖାଶୁଣା କରିବା। তাহলে ঠিক আছে মামা। আরে মাতিলো তিলু এ রঞ্জনা বর্তমান বুঝবা পরিস্থিতিরে নাহান্তি। সেই সেবক ধরি এমিতি কান্দুচন্তি। তাহলে ঠিক আছে তুমি ধুয়ে আসি এই শিব মন্দিরে প্রহরা দিও। আরে মাতিলো তিলু আরে আস। আরে মাতিলো তিলু ସାର୍ এই রঞ্জনা এই শবক ধরি কান্দি বসুଛନ୍ତି। তাঙ্কর বিশ্বাস হরি তাঙ্কর প্রশান্ত মরি যাইছি বলি। তেণু তুম দুই জনকু এই জলরুদ্র মহাদেবଙ୍କ মন্দির প্রাঙ্গণে জগিବାକୁ পড়িব। ঠিক ଆମେ আছে ଆସୁଛୁ। ସାର୍। ଯେମିତି ତାଙ୍କର କୌଣସି ଅସୁବିଧା ନ ହୁଏ। କିଛି ଅସୁବିଧା ନାଇଁ କରୁ ସାର୍। ତାହେଲେ ଠିକ ଅଛି। हे ଜଳରୁଦ୍ର ମହାଦେବ ପିଲାଟି ଦିନରୁ ମୁଁ ତମକୁ ପୂଜା ଅର୍ଚ୍ଚନା କରି ଆସୁଛି ପ୍ରଭୁ। କଣ ମତେ ଏଇଆ ଫଳ ଦେଲ ତମେ? ମୁଁ ତମର କୋଉ ପୂଜାରେ ଉଣା କରିଥିଲି ପ୍ରଭୁ। ଆଜି ମୋ ଶଙ୍ଖ ସିନ୍ଦୁର ମୋ ଠାରୁ ଛଡ଼େଇ ନେଲ। ଦେଖ ଆଜି ମୋ କାହିଁ ପତେଇ ଭିକ ମାଗୁଛି। ମୋ ଶଙ୍ଖ ସିନ୍ଦୁର ମତେ ଫେରେଇ ଦିଅ ପ୍ରଭୁ। ମୋ ଶଙ୍ଖ ସିନ୍ଦୁର ମତେ ଫେରେଇ ଦିଅ। ପ୍ରଶାନ୍ତ ତମେ ପରା କହିଥିଲ ସାଥୀ ଏ ସାଥୀ ସାତ ଜନ୍ମର ସାଥୀ ହେବା ପାଇଁ ଏତେ ଶୀଘ୍ର ମତେ ଛାଡ଼ିକି ଚାଲି ଯାଉଛ। ଦେଖ ତମ ରଞ୍ଜନା ତମକୁ ଡାକୁଛି। ଉଠା ସାଥୀ ଉଠା। ଆଜି ଯଦି ତମେ ନ ଉଠିବ ତାହେଲେ ହେ ପ୍ରଭୁ ହେ ଶିବ ଶଙ୍କର ତମର ଏ ପଥର ଲିଙ୍ଗ ତଳେ ମୋ ମୁଣ୍ଡ ବାଡ଼େଇ ବାଡ଼େଇ ମରିଯିବି। ମୋ ସ୍ୱାମୀକୁ ମତେ ଫେରେଇ ଦିଅ ପ୍ରଭୁ। ମୋ ସ୍ୱାମୀକୁ ମତେ ଫେରେଇ ଦିଅ। ହଁ ମୁଁ ଏବେ ମରିଯିବି। ହଁ ମୁଁ ମରିଯିବି। ମୋ ପ୍ରଶାନ୍ତ ତ ନାହାନ୍ତି। କାହା ପାଇଁ ମୁଁ ଏ ଜୀବନ ରଖିବି? ଏ ଜୀବନ ରଖିକି ଆଉ ଲାଭ କଣ? ହଁ ମୁଁ ନିଶ୍ଚୟ ମରିଯିବି। ହଁ ଜାଣିଲୁ রে মাতুলু କୋରେ ଭାଇ আমার জামা তো পারদিয়া পড়িছন ହଇ যে আমি বি তো 6 দিন সেন্দ্রা হেনু না মাল মুলা থেকে বনে করে পি করে সই দেওয়াটা ছাড় ଚାଲ ଏ ଲୋକ ଚାଲ। চাল ତୁଦା ও ମଗତ ପୁରା ନିଦ ହାରି ଆଣୁଛୁ ହୋ। তো কে ହଇ যা সো মই মই যোগী যাইলা ବଢ଼ିଆ କରି ଜଗିଥିବୁ। চটিয়া চড়ে ଗୋଟେ ফুন্নে পোষে দিয়ে ଦେଖ ତାର ବି ଶୋଉଛେ। ওয়ে सोला से फुंकारी फुंकारी सोएवा मौका आने रे से निसार मार के घारी आनुचे मोय हेले नहीं सोई छने खेले हेलो का दुपसी देखसे
ଏ କ'ଣ ବିରାଟ ମନ୍ଦିର, ମନ୍ଦିରର ଚୂଳ ଦେଶରେ ତ୍ରିଶୂଳ ଏବଂ ଧ୍ୱଜା। ଏ ବୋଧେ ଶିବଙ୍କ ମନ୍ଦିର। ଯାଏ ତାଙ୍କୁ ଦର୍ଶନ ଜଣାଇ ଫେରିବି ଗୃହକୁ। ଏ କ'ଣ ଗୋଟାଏ ପୁରୁଷ ଉପରେ ସ୍ତ୍ରୀ ଲୋଟି ହୋଇ ପଡ଼ିଛି। ଏ ମାନେ ମୃତ ନା ଜୀବିତ? ଯାଏ ଦେଖିବି। ଏ ରମଣୀଟାକୁ ନେଇ ଅବନ୍ତୀ ଫେରିଯିବି। ହଁ, ଆଉ ମୋ ଶଯ୍ୟା ସଙ୍ଗିନୀ ନିଶ୍ଚୟ କରିବି। ফাঁকুছি বলছি মুই যাউচারে মন্দির কে টিকে দেখি করা খেলু রে সোলা আমার জমা তো নেই না এড়ে এড়ে বড় পা আছে এটা ওষুধ বলে এই নেই গলে তুই পুনি নেই জানলু মুই भी नहीं জানলু चल रोजा और के जाऊं चल कोई देमो চাল যাও। ମୁଁ ଶିବ ସତ୍ୟ ଶିବ ସୁନ୍ଦର ଦେବ ଦେବ ମହାଦେବ ମୋହରି ମନ୍ଦିରରେ ଗୋଟାଏ ମୃତ ଶବ ପଡ଼ି ରହିଛି। ମୁଁ ଯଦି ଏହାକୁ ଜୀବିତ ନ କରେ ଏ ଦୁନିଆ କେହି ମୋତେ ଭଗବାନ ମାନିବେନି। ରେ ମୋର ଗଳା ନାଗ ଏଇ ପ୍ରଶାନ୍ତର ବିଷ ଜୀବନ୍ତ ରୂପ ନେଇ ହରଣ କରିବେ। ମୁଁ ତୋତେ ଜୀବଦାନ ଦେଇଛି ଭକ୍ତ। ତୁମେ ହଁ ମୁଁ ତୁମେ କିଏ? ମୁଁ ଶିବ ସତ୍ୟ ଶିବ ସୁନ୍ଦର। ପ୍ରଭୁ ମତେ ପୁଣି ବଞ୍ଚେଇଲେ କାହିଁକି ପ୍ରଭୁ? ତୋତେ ବଞ୍ଚେଇବାର କାରଣ ହେଲା ରଞ୍ଜନ ହେଲା ମୋର ପ୍ରିୟ ଭକ୍ତ ଆଉ ତୁ ତାର ସିନ୍ଦୁର। ସତୀ ନାରୀର ସତୀତ୍ୱ ଉଦ୍ଧାର କରିବା ପାଇଁ ମୁଁ ତୋତେ ଜୀବଦାନ ଦେଇଛି। ହେଲେ ପ୍ରଭୁ ମୋ ରଞ୍ଜନା ବି କୋଉଠି ଅଛି? ରଞ୍ଜନାକୁ ବଳବନ୍ତ ହରଣ କରିନେଇଛି। ବଳବନ୍ତ? ହଁ ହଁ ଯା ତାକୁ ତୁ ଯୁଦ୍ଧରେ ପରାସ୍ତ କରି ନିଶ୍ଚୟ ରଞ୍ଜନାକୁ ପାଇବୁ। ତଥାସ୍ତୁ। ତାହେଲେ ଠିକ ଅଛି ପ୍ରଭୁ, ମୁଁ ଯାଇ ମୋ ରଞ୍ଜନାକୁ ନିଶ୍ଚୟ ଉଦ୍ଧାର କରିବି। ତାହେଲେ ଡେରି କରିବିନି, ଏବେ ହିଁ ଯାଇ ମୋ ରଞ୍ଜନାକୁ ଉଦ୍ଧାର କରିବି। ଆରେ ତୁ ବଞ୍ଚିଲୁ କେମିତି? ତୁ ପରା ବିଷ ଖାଇକି ଆତ୍ମହତ୍ୟା, ତମର ତ ପ୍ରାଣ ଚାଲି ଯାଇଥିଲା, କିନ୍ତୁ ବଞ୍ଚିଲୁ କେମିତି? ମୁଁ ବଞ୍ଚିଲି କେମିତି? ହଁ, ତାହେଲେ ଶୁଣ, ମୁଁ ବଞ୍ଚିଲି କେମିତି? ସ୍ୱୟଂ ଜଳରୁଦ୍ର ଦେବ ଆସି ମୋତେ ଜୀବନ ଦାନ ଦେଇଛନ୍ତି। ଜୀବନ ଦାନରେ? ହଁ ସତରେ? ହଁ। ତାହେଲେ ତୋ ସାଙ୍ଗରେ ସେଇ ରଞ୍ଜନା ଥିଲା, ରଞ୍ଜନଟା କଲା କୁଆଡ଼େ? ସେ କହିଛନ୍ତି ରଞ୍ଜନାକୁ କୁଆଡ଼େ ବଳବନ୍ତ ନେଇଯାଇଛି। ବଳବନ୍ତ ନେଇଯାଇଛି? ହଁ। ସତରେ? ସତରେ ପ୍ରଶାନ୍ତ, ମୁଁ ସତ କହୁଛି। ତୁ ପ୍ରେମ ଆଗରେ ଜିତି ଯାଇଛୁ ରେ। କାହିଁକି ନା ତୋ ଭଲ ପାଇବା ପାଇଁ ତୋ ସାଥୀକୁ ତୁ ପାଇଯିବୁ, ଆଉ ତା ଭଲ ପାଇବା ପାଇଁ ତୋ ପରି ସାଥୀଟିଏ ପାଇଯାଇଛି। ସିଏ କଥାରେ କହନ୍ତିନି
ସଦା ସର୍ବଦା ସମସ୍ତେ କହନ୍ତି ଭଲ ପାଇକି ଭଲରେ ଅଛି, ତଥାପି ତୋ କଥା ମନେ ପଡୁଛି। ମୁଁ ହାରିଗଲି ରଞ୍ଜନା, ତୋ ପ୍ରେମ ଆଗରେ ହାରିଗଲି। ଆଉ ହାରିଯାଇ ଯଦି ମୁଁ କିଛି ମହତ୍ କାମ କରିପାରେ ତାହେଲେ ନିଶ୍ଚୟ ତୁମ ଦୁହିଁଙ୍କୁ ସାକ୍ଷାତ କରାଇବି। ଆଉ ଯଦି ଯେତେବେଳେ ବଲବାନ ତରି ଯାଇଛି ମୁଁ ତା ପଛରେ ନିଶ୍ଚୟ ଯିବି, ଆଉ ତାକୁ ତତେ ମୁଁ ଉଦ୍ଧାର କରି এই ପ୍ରଶାନ୍ତ ସାଙ୍ଗରେ ତୋର ବାହାଘର କରିବି। ଚାଲ ଭାଇ ତାହେଲେ ଯିବା, ଡେରି ହୋଇଯିବ, ତେଣୁ ଆମକୁ ଯିବାକୁ ପଡ଼ିବ। ଆଉ ସେ ବଲବନ୍ତର ପଥରାଜ କରିବାକୁ ପଡ଼ିବ। ତାହେଲେ ଯିବା ଭାଇ, ତାହେଲେ ଚାଲିଯିବା, ତାହେଲେ ଯିବା ଭାଇ, ତାହେଲେ ଯିବା। আসো আসো লাইকা আসো। ତମେ ନା ଚାଲି ଯାଉଛ। ମୁଁ ପ୍ରଶାନ୍ତ, ତମେ ମୋତେ ଏଠାକୁ କ'ଣ ପାଇଁ ଆଣିକି ଆସିଛ? ও ততে ও শয্যা সঙ্গিনী করিবিলো। না হ্যাঁ না আসো। না ତମେ ও ଗୋଟିଏ ସ୍ତ୍ରୀ ଉପରେ ବଳାତ୍କାର କରିବୁ, ଆଉ ତାକୁ ବଳାତ୍କାର କରିଯିବୁ, ଆଉ ତାକୁ ଭଗବାନ ଦେଖିଲେ କି ଏମିତି ସହିଯିବେ? ও সামান্য বালক কাল চিপি দেলে দুধ বাড়ি পড়িব। তু পুଣି ମୋ ସାଥିରେ ପଢିବାକୁ ଆସିଛୁ? ହଁ ନିଶ୍ଚୟ, କାହିଁକି ନା ମୁଁ ଭଲ ପାଉଛି ରଞ୍ଜନାକୁ, ଆଉ ରଞ୍ଜନା ଭଲ ପାଉଛି ପ୍ରଶାନ୍ତକୁ। ଆଉ ଯଦି ଏ ଭଲ ପାଇବାରେ ମତେ ଜୀବନ ଦେବାକୁ ପଡେ ତାହେଲେ ନିଶ୍ଚୟ ମୁଁ ତତେ ଜୀବନରେ ମାରିବି, ନଚେତ ମରିବି। ଓ ତାହେଲେ ଡେରି କାହିଁକି? তোর এতে সাহস? ହଁ ତେବେ ଠିକ ଅଛି, ଦେଖାଯାଉ କାହାର କେତେ ଶକ୍ତି। ତାହେଲେ ଠିକ ଅଛି। ଆରେ ରେ ଅଥମ କଲୁ ଏକ କର୍ମ ଆଜି ନାହିଁ ତୋର ରକ୍ଷାରେ। ଆରେ ରେ ଅଥମ କଲୁ ଏକ କର୍ମ ଆଜି ନାହିଁ ତୋର ରକ୍ଷାରେ। ତୁ ପତି ତତେ କଲାଣି ଆହ୍ୱାନ, ଆଜି ପାଇବୁ ତ ଦେଖା, କାହିଁ ଯିବୁ ପାଷାଣ୍ଡ। ଖର୍ଚ୍ଚ କାଟିବି ତୋ ମୁଣ୍ଡରେ, କାହିଁ ଯିବୁ ପାଷାଣ୍ଡ। ଶେଷ ଦୃଶ୍ୟ ଦେଖିଥିବେ ନାଟକର ଶେଷ ଦୃଶ୍ୟ। অনেরে বালক তোর পুরিলানি গালা, অনেরে বালক তোর পুরিলানি গালা। জানিলি তো মত হর সরিলানি বাল, প্রাণ নাহি আসরে, প্রাণ নাহি আসরে। জীবু এবে তুই জম বাসরে।
কি তুমি দেবী ଏ ସମୟରେ ଆସି ଆମ ଦି ଜଣଙ୍କର ଜୀବନ ରକ୍ଷା କରିଛ କିଏ କି ତୁମେ ଦେବୀ କି ତୁମେ ମୋ ପରିଚୟ ହଁ ମୋ ପରିଚୟ ଶୁଣିବ ତୁମେ ନିଶ୍ଚୟ ଶୁଣିବାକୁ ଚାହୁଁ ଆମେ ତୁମମାନଙ୍କର ପରିଚୟ କାହିଁକି ନା ତୁମେ ହେଉଛ ମା ମା ହେଇ ଆମକୁ ଏ ବିପଦ ସମୟରେ ଉଦ୍ଧାର କରିଛ ତେଣୁ ତୁମ ପରିଚୟ ନିହାତି ଜାଣିବା ଦରକାର କିଏ ତୁମେ ତାହେଲେ ଶୁଣିଯାଅ ଯେ ଧନ ମୋ ପରିଚୟ ମୁଁ ହେଉଛି ଅବନ୍ତୀ ରାଜ୍ୟର ରାଜା ଅନନ୍ତ ଦେବଙ୍କ ଭଉଣୀ ମୋ ନାଁ ଅଗ୍ନିକା ଅଗ୍ନିକା ହଁ ଆଉ ଦୀର୍ଘ 15 ବର୍ଷ ତଳେ ମୁଁ ଏ ବଳବନ୍ତକୁ ଭଲ ପାଇ ଆସୁଥିଲି ହେଲେ ସେ ମୋତେ ପ୍ରେମ ପ୍ରତାରଣା ଦେଇ ଚାଲି ଯାଇଥିଲା ଆଜି ମୁଁ ତାକୁ ଠିକ୍ ଶାସ୍ତି ଦେଇଛି ହଁ ଠିକ୍ ଶାସ୍ତି ଦେଇଛି ହେଲେ ହେଲେ ତୁମେ ଦୁହେଁ କ'ଣ ତୁମ ପରିଚୟ ମୋତେ ଦେବନି ତାହେଲେ ଠିକ ଅଛି ଆମ ପରିଚୟ ଯେତେବେଳେ ଶୁଣିବାକୁ ଚାହଁ ତାହେଲେ ନିଶ୍ଚୟ ପରିଚୟ ଦେବୁ ତାହେଲେ ଠିକ ଅଛି ମୋ ନାଁ ହେଉଛି ପ୍ରଣବ ପ୍ରଣବ ମାତା କୁସୁମ ପିତା ମହେନ୍ଦ୍ର ଦେବଙ୍କର ଏକମାତ୍ର ଅଲିଆଲ ପୁତ୍ର ସତ କହୁଛ? ମାତା ପିତାଙ୍କୁ ଏ ଯାଏ ଦେଖିନି ମାମୁଙ୍କ ଘରେ ରହି ପାଠ ପଢୁଛି ଆଉ ମୋ ରାଜ୍ୟ ହେଉଛି କୋଶଳଗଡ଼ କୌଶଳ ହଁ ଆଉ ୟାଙ୍କ ପରିଚୟ ମୋ ପରିଚୟ ମୁଁ ହେଉଛି ଅବନ୍ତୀ ନଗର ଅନନ୍ତ ଦେବଙ୍କ ଅଳିଅଳ ପୁତ୍ର ମାତା ମୋ ପଦ୍ମାବତୀ ଆଉ ମୋ ନାମ ହେଲା ରାଜକୁମାର ପ୍ରଶାନ୍ତ ପ୍ରଶାନ୍ତ ତୁ ଏଡ଼ିଟେ ହେଇଗଲୁ ଧନ ହଁ ହଁ ଧନରେ ମୁଁ ତତେ କେତେ ଛୋଟବେଳେ ଦେଖିଥିଲି ଧନ ତାମାନେ ସମ୍ପର୍କରେ ତୁମେ ହେବ ଆମ ପିସି ମା ହଁ ଆଉ ତମେ ତୁ ହେବ ମୋ ଭଣଜା ସତରେ ହଁ ତାହେଲେ ହେଲେ ଠିକ ଧନ ଅଛି ୟାଙ୍କ ପରିଚୟ ତ ମୁଁ ଜାଣିଲିନି ଦେଖିବାକୁ ସୁନା ନା କି ଝିଅ ଭଳି ଦିଶୁଛି ଇଏ ହେଉଛନ୍ତି ମୋ ମାମାଙ୍କ ଝିଅ ତାଙ୍କ ନାଁ ହେଲା ରଞ୍ଜନା ସିଏ ତାଙ୍କୁ ଭଲ ପାଉଛନ୍ତି ମୁଁ କିନ୍ତୁ ତାଙ୍କୁ ଭଲ ପାଉଛି ତେଣୁ କହନ୍ତି ନା ଭଲ ପାଇକି ଭଲରେ ଅଛି ତଥାପି ତ କଥା ମନେ ପଡୁଛି ଏ ଦି ଜଣଙ୍କୁ ମୁଁ ମୋ ହାତରେ ତାଙ୍କୁ ବାହା କରିଦେବାକୁ ଚାହେଁ କାହିଁକି ନା ଏ ଦି ଜଣଙ୍କ ପ୍ରେମରେ ମୁଁ କଣ୍ଟା ହିଁ ବାଧାପ୍ରାପ୍ତ କରୁଥିଲି ତୁ ଠିକ କଥା କହିଛୁ ରେ ଧନ ଏଇଟା ହିଁ ଉଚିତ ହବ ତାହେଲେ ଠିକ ଅଛି ହଁ ଏ ଦି ଜଣଙ୍କୁ ଆମେ ଏଠି ବାହାଘର କରିବା ଠିକ ଅଛି ତାହେଲେ ଠିକ ଅଛି ଆରେ ଭାଇ ପ୍ରଶାନ୍ତ ହଁ ଭାଇ ଆରେ ଆସ ମୁଁ ତୁମ ଦି ଜଣଙ୍କୁ ଏଇ ମନ୍ଦିର ପ୍ରାଙ୍ଗଣରେ ବାହା କରିଦେବି ଠିକ ଅଛି ଭାଇ ଏ ରଞ୍ଜନା ଆରେ ଆସ ତାହେଲେ ଠିକ ଅଛି ପିସିମା ବାହା କରିଦେବ ନା ହଇଲ ଏ ଅଲକ୍ଷଣୀ ଚାକରାଣୀ ଗୁଡାକ କୁଆଡେ ଗଲ ବା ଆସୁନ ମୋ ଭଣଜା ପରେ ଆଉ ଥରେ ବାହା ହବ
ଆଜି ମୋ ଭଣଜାର ବାହା ହେଇଛି ମାନେ ପୁରା ଧୁମଧାମରେ ନାଚି ଦେଇକି ଆସିବ ହେଲା। ସତରେ ନା? ହଁ ପରା अरे देहना